ଆମର ଧାନ ମଳା ପାଇଁ ଧାନ ମଳାଳି କଣ କରିମୁ ଆମେ ଚାଷୀ ଭାଇ ମାନେ ମୁଣ୍ଡରେ ହାତ ଦେଇଦେବି। ଆଚ୍ଛା ଏଇ ବିଷୟ ଯୋଉ ଧାନର ଯୋଉ ଗୋଟେ ବର୍ଷର ଅମଳ ହେଇଛି ତା ବିଷୟରେ କିଛି ଆମର ସୁମତ କହିବେ। ତମର କୋଉଳି କେମିତି ଧାନ ହେଲା ଆମର ତ ମାନେ ପନିକିରେ କଟା ହବ, କଟା ହେଇକି ଭଜା ଯିବ। ଦେଖନ୍ତୁ କୋଉ ଭଳି ମାନେ ହେଇଛି ପିଠାଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ମିଷ୍ଟର ଦୀପକ ବ୍ଲଗକୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜିର ବ୍ଲଗଟି ଆମର ଆଜି ଧାନ ମଳା ଯାଉଛି। କିଭଳି ମଳା ଯାଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଧାନ ମଳା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି ଏବଂ ଦୁଇଟା ପଦାରି ମଳି ସାରିଲୁଣି, ଆଉ ଗୋଟେ ପଦାରି ଅଛି। ଦେଖନ୍ତୁ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି ଧାନ ମଳା ପାଇଁ। ସମସ୍ତ ସୁମତ, ବିନୁ, ରାଜେଶ, ପାଶୁରା ଆମର ଧାନ ମଳା ପାଇଁ ଧାନ ମଳାଳି ବିନୋଦ ଏବଂ ପାଶୁରା ଏବଂ ମୋର ସୁକୁଟି ଗାଡ଼ିରେ ଆମର ଧାନ ମଳା, ସୁମତ ମଧ୍ୟ ସେପଟରେ। ଯାଉ ବର୍ତ୍ତମାନ ଆଜି ଆମର ଶେଷରେ ଷେଣ୍ଢ ଯେହେତୁ ଟାଣି ପକେଇଛି, ତେଣୁକରି ଧାନ ମଳା ହେବା ପାଇଁ ବର୍ତ୍ତମାନ ଷେଣ୍ଢ ଯେହେତୁ ଟାଣି ପକେଇଛି, ତେଣୁକରି ଆଉ ଆଜି ମଳି ଦେବା। ଯେହେତୁ ଦୁଇଟା ପଦାରି ମଳା ସରିଲାଣି, ଆଜି ଏଇଟା ଲାଷ୍ଟ ପଦାରି। ଭାଷା କହିଲେ କେମିତି ଛାଡ଼ିବ। ଆଉ ଆମର ସୁକୁଟି ଗାଡ଼ିରେ ଧାନ ପଡ଼ିବ ଆଉ ଦେଖିବା। ଫାଇନାଲି ବର୍ତ୍ତମାନ ଆମର ଧାନ ମଳା ଯେଉଁ ଥିଲା ସରିଯାଇଛି। 3ଟି ଜାଗାରେ ଶେଷ ହୋଇଛି, ଏଠି ବି ମଧ୍ୟ ସରିଗଲା। ବର୍ତ୍ତମାନ ଧାନ ମଧ୍ୟ ଏଠି 21ଟା ହେଲା ଏବଂ ବର୍ତ୍ତମାନ ଟ୍ରାକ୍ଟର ଆସିବ। ଟ୍ରାକ୍ଟର ଆସିଲେ ଲୋଡ଼ କରାଯିବ। ଦେଖନ୍ତୁ କେତେ ଧାନ ହେଇଛି। ଫାଇନାଲି ବର୍ତ୍ତମାନ ଟ୍ରାକ୍ଟର ମଧ୍ୟ ଆସି ଆମ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦୀପୁଆ ଟ୍ରାକ୍ଟର ନେଇ ଆସି ପହଞ୍ଚି ଯାଇଛନ୍ତି ଏବଂ ତା ସହିତ ସୁମତ ଏବଂ ପାଶୁରା ମଧ୍ୟ ଆସିଯାଇଛନ୍ତି। ବର୍ତ୍ତମାନ ଲୋଡ଼ କରାଯିବ। ଫାଇନାଲି ବର୍ତ୍ତମାନ ଆଜି ଯେଉଁ ଆମର ଧାନ ମଳା ଯାଉଥିଲା ଏବଂ ଏଇ ଧାନ ମଳା ଆଜି ଯେହେତୁ ଶେଷ ହୋଇଛି, ସେପଟେ ଦେଖନ୍ତୁ ଆମର ହେଉଛି ଟ୍ରାକ୍ଟରରେ ମଧ୍ୟ ଧାନ ଆସୁଛି। ବର୍ତ୍ତମାନ ଧାନ ନେଇ ରଖିବା ଏବଂ ଅନଲାଇନ୍ ଯେହେତୁ ଆମର ଟୋକନ୍ ଏପର୍ଯ୍ୟନ୍ତ ଆସିନି, ତେଣୁକରି ଟୋକନ୍ ଆସିବା ପର୍ଯ୍ୟନ୍ତ ଧାନ ରଖିବା ପାଇଁ ଚେଷ୍ଟା କରିବା ଏବଂ ଘରେ ନେଇକି ଧାନ ରଖିବା। ଗୋଟେ ଚାଷୀ ଗୋଟେ ବର୍ଷ ଖଟିଥାଏ କେବଳ ଏଇ ଧାନ ପାଇଁ। ତା'ର ସୁଖ ଦୁଃଖର ଭାଗିଦାରୀ କହିଲେ ଧାନ, ଏବଂ ସେଇ ଧାନ ଆଜି ଆମର ଅଲରେଡ଼ି ଅମଳ ହୋଇସାରିଛି। ଚାଷୀ ପୁଅ ହିସାବରୁ ଆମେ ଗର୍ବିତ, ଯେହେତୁ ଆମର ଧାନ, ତେଣୁକରି ଧାନ ଆର ବର୍ଷ ଅପେକ୍ଷା ଟିକେ କମିଯାଇଛି। କାରଣ ଯେଉଁ ବାତ୍ୟାଟା ଆମର ହେଲା ଦାନା, ତା ପ୍ରଭାବ ପଡ଼ିଲା, ଯାହାଫଳରେ କି ଅଗାଡ଼ି ବି ବହୁତ କିଛି ଯାଇଛି ଏବଂ ତାପରେ ମଧ୍ୟ ଧାନ ଏକର ପିଛା 2 ବସ୍ତା 4 ବସ୍ତା ଏମିତି ସବୁ କମିଛି। ଯାହା ହେଉ, କିନ୍ତୁ ଯେଉଁ ଗୋଟେ ବର୍ଷ ଯେଉଁ ଅପେକ୍ଷା ଥିଲା ଚାଷ ଠାରୁ, ରଜ ଠାରୁ ଯେଉଁ ଆମର ଚାଷର ପ୍ରକ୍ରିୟା ଥିଲା ଏବଂ ତା ଆଜି ଗୋଟେ ବର୍ଷ ପାଇଁ ଅମଳ କରାଯାଇଛି ଏବଂ ଖୁରାକି ପାଇଁ ମଧ୍ୟ କିଛି ରଖାଯିବ ଏବଂ ତା ସହିତ କିଛି ମଧ୍ୟ ବିକ୍ରି କରାଯିବ। ବେପାରୀ ହେଉ ବା ଅନଲାଇନ୍ ହେଉ ଦିଆଯିବ। ଯେହେତୁ ଆମ ଟୋକନ୍ ଆସିନାହିଁ, ଆସିବାର ଅଛି, ତେଣୁ ଧାନ ଘରେ ରଖିଥିବା। ଯେହେତୁ ଧାନ ବି ବେପାରୀଙ୍କର ବି ରେଟ୍ ଠିକ୍ ସେ ନାହିଁ, ତେଣୁ ଯେଉଁ 2 ଜାଗା ଲୋଡ଼ ସରିଯାଇଛି ଏବଂ ଏଠି ତୃତୀୟ ଜାଗା ହେଉଛି ଆମ ଧାନର ପ୍ରକ୍ରିୟାଟା ଲୋଡ଼ ହେଇକି ଅଲରେଡ଼ି ଯିବ। ସେପଟରେ ଆମର ଲୋଡ଼ ହେଇକି ଆସୁଛି ମଧ୍ୟ। ଏପଟରେ ଦେଖନ୍ତୁ ପାଶୁରା ଆଉ ସୁମତ, ତା ସାଙ୍ଗେ ସନୁଆ
ଏଇ ବିଷୟ ଯୋଉ ଧାନର ଯୋଉ ଗୋଟେ ବର୍ଷର ଅମଳ ହେଇଛି ତା ବିଷୟରେ କିଛି ଆମର ସୁମତ କହିବେ। ଭାଇ ଏ ବର୍ଷର ଭଲ ଧାନ ଅମଳ କରିଛି, କିନ୍ତୁ ଭାଇ ମୋର ଗୋଟିଏ କଥା ଶୁଣିବେ, ଏ ଯୋଉ 3-4 ବର୍ଷ ଥଳିଆଟାକୁ ଆଣିକି ସବୁ ବର୍ଷ ମେଣ୍ଟଉଛି ଥରେ କିଣିକି ଆମର 10ଟା ଗରାକି ଜୁଟନ୍ତି। ବର୍ତ୍ତମାନ ଆମର ଚାଷୀର ସ୍ପେଶାଲିଟି ଯାହାକୁ କୁହାଯିବ ଯେ କି ପାଶୁରୀ, ସିଏ ଆମର କିଛି କହିବେ। ଚାଷ କଣ, ଚାଷ ତ ଏଥର ଯାହା ହେଇଥିଲା ସେ ଯୋଉ ବାତ୍ୟା ଆସିଲା, ଯୋଉ ଆମର ବାତ୍ୟା ନା ଦାନା ଆସିକି ବହୁତ କ୍ଷୟକ୍ଷତି ହେଇଗଲା। ଯେତିକି ଆମର ଆଶା ଥିଲା ତା ଠାରୁ ତୁଳନାରେ ବହୁତ ଦାନାର ପ୍ରଭାବ ଟା କେତେ ପଇଲା? ଦାନାର ପ୍ରଭାବ ତ ଅତିରିକ୍ତ ଅଧିକ ଏମିତି ହେଲା ଯେ ଆମର ଧାନ ପୁରା ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେ କମୁଛି? ଗତ ବର୍ଷ ଅପେକ୍ଷା ଏଥର ଆମର ପରସେଣ୍ଟ ଗୋଟେ ଏକର 10-12 ବସ୍ତା ଏକର ହିସାବରେ କଟି ଯାଉଛି। ଏମିତି କଟି ଯାଉଛି। ଧାନ କଣ ବେପାରୀ କି ଦଉଛ ନା ମିଲ୍ କି ଦଉଛ? ବେପାରୀ ବୋଲିକି ବେପାରୀ ତ ବର୍ତ୍ତମାନ ରେଟ୍ ଦଉନାହାନ୍ତି, ମିଲର ଏବେ ମଣ୍ଡି ଖୋଲି ନେଇ ଆମେ ଧାନ ଦମୁ କଣ, ଧାନ ତ ଘରେ ଡିପୋଜିଟ୍ କରି ରଖିଛୁ। ଆଉ ମଣ୍ଡିକି ଅପେକ୍ଷା କରୁଛୁ, ମଣ୍ଡି କେବେ ଖୋଲୁଛି, ମଣ୍ଡିର ରେଟ୍ କଣ ଆସୁଛି। ବେପାରୀଙ୍କ ରେଟ୍ ତ ଏଇ ସାଙ୍ଗେ 2000-1900ରୁ ଅଧିକ ଯାଉନି। କଣ କରିବୁ ଆମେ ଚାଷୀ ଭାଇ ମାନେ ମୁଣ୍ଡର ହାତ ଦେଇଦେବି। ଆଚ୍ଛା, ଆମର ଯିଏ କି ସନୁଆ, ସିଏ ସଫଲ ଖାଇବାର ମାଷ୍ଟର, ସିଏ କିଛି ଆମର ଯେ କି ଖାଲି ଯାଇଥିଲେ ବସ୍ତା ଟିକେ ଟେକିବା ପାଇଁ, ସିଏ କହିବେ ବର୍ତ୍ତମାନ କିଛି। ସନୁଆ ତୁ ଆମର କହ, ସନୁଆ କିଛି କହିବୁ? ଆରେ ଛାଡ଼, ଆମର ସେପଟରେ ବିନୋଦ ଯାଉଛନ୍ତି ଗାଈ ପାଇଁ ନା କଣ ଭାଇ? ଆମ ଚ୍ୟାନେଲ ତ ବହୁତ ଏଇଭଳି ଭିଡ଼ିଓ ହେଲାଣି, ଭଲ ଭଲ ଭିଡ଼ିଓ। ଆଉ ଆମ ଚ୍ୟାନେଲ ଯଦି ତମ ମାନଙ୍କୁ ସବୁ ଭଲ ଲାଗିଥାଏ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ବର୍ତ୍ତମାନ ଆସି ଆମର ଧାନ ପହଞ୍ଚି ଯାଇଛି ଆମ ଘରେ। ଦେଖନ୍ତୁ ଲାଟ ଦିଆଯାଇଛି। ଏଠି ଆମର ଅଛି 30ଟି ଧାନ, ଗୋଟେ ଫାଟିଗଲା ଟିକେ ତଳେ, ଆଉ 30ଟି ଆଉ 41 ଧାନ ହବ। ଏବଂ ସେଠି 10ଟା ଅଛି, ଆଉ ଇଏ ଗୋଟେ ହବ, ସବୁ ଖଟିଆ ଅଛି, ଆଉ ସବୁ 41ଟା ଧାନ ହବ। ଆଉ ମାଟି ଧାନ ଦେଖିକି ଭାରି ଖୁସି, ଯେହେତୁ ବର୍ଷକର ଅମଳ ଆମେ ଆମ ବିଲ ଘରକୁ ଆସିଛି, ତେଣୁକରି ମାଟି ପୁରା ଖୁସି। ଇଏ ଆମର ଦେଖନ୍ତୁ ପିଠା, ଯୋଉ ହାଣ୍ଡି ପିଠା 4 ପିସ୍ କରିଥିଲୁ। ଦେଖନ୍ତୁ ଏ ହଉଛି 4 ପିସ୍ କରିଥିଲୁ ହାଣ୍ଡି ପିଠା। ତା ଦେହରେ ମଧ୍ୟ ସେମ୍ ନଡ଼ିଆ, ଗୁଡ଼ ଏମିତି ଯାହା ପଡ଼ିଆ କଥା ସବୁ ପଡ଼ିକି ହେଇଛି। 2 ପିସ୍ ଆଉ 2 ପିସ୍ ଅଛି। ଆଉ ବେଶୀ ପିଠା ମାନେ ହାଣ୍ଡି ପିଠା ଖାଉନୁ, ସେମିତି କମ୍ କରାହେଇଛି। ଆଉ ନଡ଼ିଆ ଆଉ ଗୁଡ଼ ଆଉ ସୁଠା ତା ଦେହରେ ମିଶା ହେଇଛି, ଲୁଣ ମିଶା ଯାଇଛି, ଆଉ ଏମିତି ହେଇକି ସେ ପିଠା ହେଇଥିଲା। ଆଉ ବର୍ତ୍ତମାନ ସେଇ ଯୋଉ ଚଉଡ଼ା ପିଠା, ହାଣ୍ଡି ପିଠା ଯାକୁ ଆଉ କଦଳୀ ପତ୍ରରେ ବନାଯାଏ, ସେଇ ପିଠାକୁ ବର୍ତ୍ତମାନ ଆମର ହଉଛି ଭଜା ହେଇକି ଆସିଛି। ଦେଖো ତା ଫ୍ଲେଭରଟା କୋଳିଆ ଦେଖ। ଆଉ ତା ଦେହରେ ମଧ୍ୟ ଅଦା, ତେଜପତ୍ର, ମାନେ ବିଭିନ୍ନ ପ୍ରକାର ଯିଏ ଯୋଉଭଳିଆ ପକେଇ ପାରିବ। ଆଉ ଆଗରୁ ଏଇଟା ଆମର ଗୋଟେ ଚକି 2 ଚକି ଗୁଡ଼ ଏମିତି ସବୁ ଆସେ। ହାଣ୍ଡିଏ ଲେଖା ପିଠା ହୁଏ। 15 ଦିନ, 10 ଦିନ, 20 ଦିନ ବି ଚାଲିଯାଏ। ରଖିକି ଆମେ ସବୁ ଭାଜିକି ବେଳା ଖାଉ, ପୁଡ଼ିକି ଖାଉ, ମାନେ ମସ୍ତ ଲାଗେ। ଆଉ ଏବେ ସେମିତି ଆଉ କିଛି କରୁନାହାନ୍ତି, ଏବେ ସବୁ କମ୍ କରୁଛନ୍ତି। ଆଗରୁ ବେଶୀ ଖିଆ ହଉଥିଲା, ଏବେ ଆଉ ଖାଉନାହାନ୍ତି କେହି, ତେଣୁକରି କମ୍ କରାହେଉଛି। ଦେଖନ୍ତୁ ଝିଅ କେମିତି ଲାଗୁଛି? ଟେଷ୍ଟ ଅଛି, ପୁରା ମସ୍ତ ଅଛି। ଦେଖନ୍ତୁ, ଆଉ ଇଏ ହଉଛି ସେ ପିଠା, ମାନେ ପିଠାର କ୍ୱାଲିଟିଟା ଦେଖନ୍ତୁ, ମାନେ ଏଇଟା କଟା ହେଇଛି ପିସ୍ ହେଇକି। ଆଉ ଟୋଟାଲି ଆମେ 4ଟା ପିଠା କରିଥିଲୁ, ହାଣ୍ଡି ପିଠା ହେଲା କି 4ଟା କରିଥିଲୁ, କିନ୍ତୁ 4ଟା ଭିତରେ 2ଟା ଖାଇଥିଲେ। ଆଜି ଆମର ଆଉ 2ଟା ଥିଲା, ସେଇ 2ଟା ଯାକ ଦେଖନ୍ତୁ, ସେ 2ଟାକୁ ଆମେ କାଟିକି ପିସ୍ କରିକି ମାନେ ଭଜା ହେଇଛି। ଆହୁରି ମଧ୍ୟ ଇଏ ପତଳା ହବ, ଇଏ ମୋଟା ହେଇଛି, ଆହୁରି ପତଳା ହବ, ପତଳା ହେଇକି ପୁରା ସ୍ମୁଥରେ ଭଜା ଯିବ, ଆଉ ସେ ଆହୁରି ଟେଷ୍ଟ ଲାଗିବ। ମାନେ ଆଗରୁ ମସ୍ତ, ମାନେ ଆମେ ଏଇଭଳିଆ ଭଜା ଖାଇଛୁ। ଦେଖନ୍ତୁ